ଚାହୁଁଛି କମିଶନରେଟ୍ ପୋଲିସ। ଦୁଇ ଦୁଇ ଥର ଚିଠି ପରେ ଏସ୍ଏଫ୍ଏଲ୍ ଅଫିସରୁ ବି ଖାଲି ହାତରେ ଫେରିଲେ ଇଡି ଅଧିକାରୀ। କାହିଁକି ତଥ୍ୟ ଦେବାରେ ବିଳମ୍ବ କରୁଛି ଫୋରେନ୍ସିକ୍ ଲାବ୍? ଗାଜେଟ୍ରେ ପ୍ରମାଣ ଅଛି ନା ପୂର୍ବରୁ ସବୁକିଛି ନଷ୍ଟ କରିସାରିଛି କମିଶନରେଟ୍ ପୋଲିସ? ରାଜ୍ୟ ଫୋରେନ୍ସିକ୍ ଲାବ୍ରେ ଇଡି, ଖଣ୍ଡଗିରି ଥାନାରେ ବି ଇଡି। ଷ୍ଟେଟ୍ ଫୋରେନ୍ସିକ୍ ଲାବ୍କୁ ବାରମ୍ବାର ଚିଠି ପରେ ତଥ୍ୟ ନ ମିଳିବାରୁ ଶେଷରେ ଅଫିସରେ ପହଞ୍ଚିଲା ଇଡି ଟିମ୍। ଆଉ ଏଠି ବି ଇଡି ଅଧିକାରୀଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିଛି। ସେହିପରି ଖଣ୍ଡଗିରି ଥାନାରେ ଇଡିର ତିନି ଜଣିଆ ଅଧିକାରୀ ପହଞ୍ଚି ସଂଗ୍ରହ କରିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏ ପର୍ଯ୍ୟନ୍ତ ଇଡିକୁ ଡିଜିଟାଲ ତଥ୍ୟ ହସ୍ତାନ୍ତର କରୁନାହିଁ ଏସ୍ଏଫ୍ଏସ୍ଏଲ୍। ଆଜି ଏସ୍ଏଫ୍ଏସ୍ଏଲ୍ରେ ଇଡିର ଅଧିକାରୀ ହାଜର ହୋଇ କୋର୍ଟ ଅର୍ଡର ଦେଖାଇବା ପରେ ତଥ୍ୟ ପ୍ରମାଣ ମାଗିଥିଲେ। ହେଲେ ଏସ୍ଏଫ୍ଏସ୍ଏଲ୍ ଆଗକୁ ଭେରିଫିକେସନ୍ କରି ସବୁ ତଥ୍ୟ ପ୍ରମାଣ ଦେବ ବୋଲି କୁହାଯାଇଛି। ତେବେ ଅପେକ୍ଷା, କମିଶନରେଟ୍ ପୋଲିସ ନାଁରେ ଅଭିଯୋଗ ଥିଲା ଯେ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ସହିତ ଦୋଷୀଙ୍କୁ ଖସେଇ ଦେବା ପାଇଁ ଚେଷ୍ଟା କରାଯାଉଛି। ତେବେ ଏସ୍ଏଫ୍ଏସ୍ଏଲ୍ରୁ ଆଗକୁ ଇଡିକୁ ମିଳିଥିବା ତଥ୍ୟ ଅନୁସାରେ ଇଡି ଆଗକୁ କେମିତି ଯିବ ଏବଂ ତଦନ୍ତରେ କାହାକୁ କାହାକୁ ସାମ୍ନାକୁ ଆଣିବ ଏବଂ ଡିଜିଟାଲ ତଥ୍ୟରୁ କେଉଁ ସବୁ ପ୍ରମାଣ ପାଇବ ତାହା ସନ୍ଦେହ କରେ। ଅର୍ଚ୍ଚନାଙ୍କ ଘରୁ ମିଳିଥିବା ମୋବାଇଲ, ଲ୍ୟାପଟପ୍ ଏବଂ ପେନ୍ଡ୍ରାଇଭ୍ରେ ଥିବା ଡିଜିଟାଲ ତଥ୍ୟ ସବୁ ଜବତ କରି ଫରେନ୍ସିକ୍ ଲ୍ୟାବ୍କୁ ପଠାଇଥିଲା କମିଶନରେଟ୍ ପୋଲିସ। ତେବେ ବାରମ୍ବାର ମାଗିବା ପରେ ମଧ୍ୟ ଇଡିକୁ ତଥ୍ୟ ଦେଉନାହିଁ ଏସ୍ଏଫ୍ଏଲ୍। ଏମିତି ହେଲା, ଶେଷରେ ଇଡି ଅଧିକାରୀଙ୍କୁ ଲ୍ୟାବ୍ ଆସିବାକୁ ପଡ଼ିଲା। ବଡ଼ ପ୍ରଶ୍ନ, କ'ଣ ଲୁଚାଇବାକୁ ଚାହୁଁଛି କମିଶନରେଟ୍ ପୋଲିସ? ଫରେନ୍ସିକ୍ ଲ୍ୟାବ୍ ଯାଇଥିବା ଗ୍ୟାଜେଟ୍ରେ ପ୍ରମାଣ ଅଛି ନା ଆଗରୁ ନଷ୍ଟ କରିସାରିଛି ପୋଲିସ? କାହିଁକିନା ଗଣମାଧ୍ୟମ ଆଗରେ ବଡ଼ ବଡ଼ କଥା କହୁଥିବା ଅର୍ଚ୍ଚନା ଏବେ ପୁରା ଚୁପ୍। ଇଡି ଅଧିକାରୀଙ୍କୁ ଅର୍ଚ୍ଚନା ସହଯୋଗ କରୁନଥିବା ଜଣାପଡ଼ିଛି, ଯାହା ପୋଲିସର ଭୂମିକା ଉପରେ ସନ୍ଦେହ ସୃଷ୍ଟି କରୁଛି। କାରଣ ଜେରା ବେଳେ ସ୍ୱାସ୍ଥ୍ୟ ଖରାପ ଥିବାର ବାହାନା କରିଥିଲେ ଅର୍ଚ୍ଚନା। ପରେ ଡାକ୍ତରୀ ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେ ସମ୍ପୂର୍ଣ୍ଣ ଠିକ୍ ଥିବା କହିଥିଲେ। ତେବେ ଅର୍ଚ୍ଚନାଙ୍କ ବାହାନା ପଛର କାରଣ କ'ଣ? କାହିଁକି ଅର୍ଚ୍ଚନା ଇଡିର ତଦନ୍ତରେ ସହଯୋଗ କରୁନାହାନ୍ତି? ଅର୍ଚ୍ଚନା ଇଡି ଆଗରେ ମୁହଁ ନ ଖୋଲିବା ପଛରେ କେଉଁ ଅଦୃଶ୍ୟ ଚାପ? ଇଡିଙ୍କର ତଦନ୍ତକାରୀ ଅଫିସର ତାଙ୍କର ପ୍ରକ୍ରିୟା ମୁତାବକ ସେ ତାଙ୍କର ପ୍ରଶ୍ନ ପଚାରୁଛନ୍ତି, ଆଉ ଯେମିତି ପ୍ରଶ୍ନର ଉତ୍ତର ରଖିବା କଥା ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁ ତାଙ୍କର ଉତ୍ତର ରଖୁଛନ୍ତି। ଇଡି ପକ୍ଷରୁ କୁହାଯାଉଛି ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତଦନ୍ତରେ ସହଯୋଗ କରୁନାହାନ୍ତି। ଦେଖନ୍ତୁ, ସିଏ ଯାହା ଇଡି ପକ୍ଷରୁ ସୂଚନା ତା ଉପରେ କୌଣସି ପ୍ରତିକ୍ରିୟା ମୋର ରଖିବାଟା ଉଚିତ ହେବ ନାହିଁ। ନାଇଁ ନାଇଁ, ଏକ୍ସଟ୍ରିମଲି ସି ଇଜ୍ ଫିଟ୍ ଆଣ୍ଡ ଆଜ୍ ପର୍ ଦ ସିଷ୍ଟମ ତାଙ୍କର ଯେମିତି ଚେକଅପ୍ ହେରିକା ହେବା କଥା ହେଉଛି ରେଗୁଲାର ଆଣ୍ଡ ସି ଇଜ୍ ଫିଟ୍। ନାଗଚାନ୍ଦ ଦମ୍ପତିଙ୍କୁ ମୁହାଁମୁହିଁ ଜେରା ପରେ ବି ଇଡି ହାତରେ ଲାଗିନି ବଡ଼ ପ୍ରମାଣ। ଇଡି ପକ୍ଷରୁ ଖୁବ୍ ଶୀଘ୍ର ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କୁ ଡାକି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହ ଆମ୍ନା ସାମ୍ନା କରି କରାଯାଇପାରେ ଜେରା। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।